18 ଦିନ ହେଲାଣି ମତେ ନ୍ୟାୟ ତ ମିଳିନି। ଆପଣ ଦେଖନ୍ତୁ ଦିନେଶ ଯୋଉ ଆସିଥିଲେ, ଆପଣ ଶୁଣୁଥିବେ କି ଦିନେଶର ମାମୁ ଯେହେତୁ ଶକୁନି ମାମା ହିଁ ସବୁ ନାଟୁର ଗୋବର୍ଦ୍ଧନ, ବିକଜ ଆପଣ ଦେଖୁଥିବେ ପୋଲିସ ଷ୍ଟେସନ ଗଲାବେଳକୁ ବି ଶକୁନି ମାମା ସାଙ୍ଗରେ ହିଁ ଆସିଥିଲେ। ଶକୁନି ମାମା ମାସ୍କ ପିନ୍ଧିକି ବତାଉଥିଲେ କି ଏତିକି ହିଁ କହିବୁ କି ତା ସାଙ୍ଗରେ କିଛି ସମ୍ପର୍କ ନାହିଁ, ଏସବୁ ଶିଖାଉଥିଲେ ଶକୁନି ମାମା। ଶକୁନି ମାମାର ବି ତ 3-4ଟା ଗର୍ଲଫ୍ରେଣ୍ଡ ଅଛି, ସିଏ ବି କହୁଥିଲେ ମୋର ତ ଦେଖେ ଘର ଭିତରେ 2 ଅଗଷ୍ଟରେ କହୁଥିଲେ ମୋର ବି ତ ଏତେଟା ଗର୍ଲଫ୍ରେଣ୍ଡ। ଦିନେଶ ତ କ'ଣ ସେ କହୁଥିଲା, ମୁଁ ତ 3-4ଟା ଗର୍ଲଫ୍ରେଣ୍ଡକୁ ଧରିକି ଶୋଉଛି, ବସୁଛି, ଉଠୁଛି, ବୁଲୁଛି, କେତେବେଳେ ଆ ପାଖରେ କେତେବେଳେ ତା ପାଖରେ। ଆଉ ସେଇ ଜିନିଷଟା ତ ଭଣଜାକୁ ହେଲେ ଧରିକି ଲୁକେଇକି କୋଡ଼େ ନେଇକି ସେ ଜିନିଷ ହିଁ କରଉଛନ୍ତି, ନୀଳା କରଉଛନ୍ତି। ସେଥିଯୋଗୁରୁ ତାଙ୍କ ଯୋଗୁରୁ ହିଁ ମୋର ଘର ଭାଙ୍ଗୁଛି, ପ୍ଲସ୍ ତାଙ୍କେ ହିଁ ଗୁଣ୍ଡା ଲଗେଇକି ଏସବୁ ନାଟକ କରଉଛନ୍ତି। ଯେହେତୁ ଯେହେତୁ ସେ ଝିଅଟା ବି ଜାଣିଥିଲା କି ମୋର ଗୋଟେ ଛୁଆଟି ଅଛି, ଫିର୍ ବି କ'ଣ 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 ତାର କମି ଥିଲା, ଗରିବ ଘର ଝିଅ ହେଲେ କ'ଣ ହେଲା, ତାର ଗୋଟେ ମାନ ମର୍ଯ୍ୟାଦା ତ ଥାଉଛି, ବଟ୍ ଗୋଟେ ଛୁଆ ଥିବାରୁ ଗୋଟେ ବାପାର ତାକୁ କାହିଁକି ବାହା ହେବାକୁ ଏତେ ଇଣ୍ଟରେଷ୍ଟ ହେଉଛି। ଏଇ ଜିନିଷ ବି ତଦନ୍ତ କରାଯାଉ କି ସେ ଝିଅଟାକୁ କାହିଁକି ତଦନ୍ତ କରାଯାଉନି ଏପର୍ଯ୍ୟନ୍ତ, କାହିଁକି ବାପୁଜୀ ରାଓକୁ ହେଲେ ତା ମାମୁ ତଦନ୍ତ କରାଯାଉନି, ସେ ସବୁର ନାଟକ କରୁଛନ୍ତି, ପଇସା ଫୋପାଡ଼ିକି ସମସ୍ତଙ୍କ ସହିତ ଗେମ୍ କରିବାକୁ ଚେଷ୍ଟା କରୁଛନ୍ତି, ମୋ ଲାଇଫ ସ୍ପଏଲ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଯଦି ନ୍ୟାୟ ମୋତେ ଯଦି ନ୍ୟାୟ ମିଳିବ, କେଉଁ ଟାଇପ୍ର ନ୍ୟାୟ ମିଳିବ, ଯେତେ ପର୍ଯ୍ୟନ୍ତ ଦିନେଶ ଆସିନି ଆସିକି ଏଠି ନ୍ୟାୟ ଦେଇନି ସେତେ ପର୍ଯ୍ୟନ୍ତ ତ ନ୍ୟାୟ ମିଳିବନି। ସେ ତ ତାକୁ ଲୁକେଇକି ରଖିଛନ୍ତି, କାହିଁକି ଆଇଏସ୍ସି ସାର୍ କ'ଣ ଜାଣିନାହାନ୍ତି କି ଆଇଏସ୍ସି ସାର୍ କେବେ ଏ ଭିତରକୁ ଆସି ମୋତେ ଝିକେଇକି କାଢ଼ିଲେ ତାଙ୍କ ଘର ଭିତରୁ।